ଆଜି ପୁଣି ଆଉ ଗୋଟେ ମନକୁ ଛୁଇଁଲା ଭଳି ଲେଖା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ମୋର ଆଶା। ତେବେ ଚାଲନ୍ତୁ ଶୁଣିବା। ତ ନାଁ ହେଉଛି ମୋ ପ୍ରେମିକା ଗଲା ପରେ। ମୋ ପ୍ରେମିକା ଗଲା ପରେ ମୋତେ ମଦ ବୋତଲ ନୁହେଁ କଲମ ଓ କାଗଜ ଧରେଇ ଦେଇଥିଲା। ହୁଏତ ସେ ଜାଣିଥିଲା ମଦରେ ଯେତେ ମାତାଲ ହେବି ସେତେ ଭୁଲି ପାରିବିନି ତାକୁ। କିନ୍ତୁ ଶବ୍ଦରେ ମାତାଲ ହେଲେ ମୋ ଅକୁହା ଅଭିଯୋଗ, ମୋ ଅଧୁରା କଥା, ମୋ ଭାଙ୍ଗି ଯାଇଥିବା ସ୍ୱପ୍ନ ସବୁ କବିତା ହୋଇ ବାହାରିବ। ସେ ହୁଏତ ବୁଝିଥିଲା ଯାହା ତାକୁ କହିପାରିନି ସେଗୁଡ଼ିକ, ସେଇ ଅସ୍ପଷ୍ଟ ଅଭିଯୋଗ ଏବେ କାଗଜରେ ଝରି ପଡ଼ିବେ। ଆଜି ମୁଁ ମଦରେ ନୁହେଁ ସ୍ମୃତିରେ ମାତାଲ ଏବଂ ପ୍ରତ୍ୟେକ ଶବ୍ଦରେ ତାର ଅସ୍ତିତ୍ୱକୁ ଲେଖୁଛି। ଆଶା କରିକି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଥ୍ୟାଙ୍କ ୟୁ।